କ'ଣ ଆପଣମାନେ ଜାଣନ୍ତି କି ଦୁନିଆର ସବୁଠାରୁ ବିଶାଳକାୟ ଜାହାଜ ଟାଇଟାନିକ୍ର ଅନ୍ତ କେମିତି ଘଟିଲା? କେମିତି ମାତ୍ର 2 ଘଣ୍ଟା ସମୟ ମଧ୍ୟରେ ଜାହାଜଟି ସମ୍ପୂର୍ଣ୍ଣ ରୂପେ ଆଟଲାଣ୍ଟିକ୍ ଓସେନ୍ରେ ବୁଡ଼ି ଯାଇଥିଲା? ଯଦି ଆପଣ ଏହା ବିଷୟରେ ଅଳ୍ପ କିଛି ଜାଣିଛନ୍ତି, ତାହା ତ ସତ ନୁହେଁ। ମୁଁ ଆଜି ଏହି ଟାଇଟାନିକ୍ ଜାହାଜ ବିଷୟରେ ଏମିତି କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଆପଣଙ୍କ ପାଖରେ ରିଭିଲ୍ କରିବି, ଯାହାକୁ ଜାଣିସାରିଲା ପରେ ଆପଣ 100% ସିଓର ହେଇଯିବେ ଯେ ଜାହାଜଟି କାହିଁକି ବୁଡ଼ିଥିଲା। ଦୟାକରି ମୋର ଗୋଟିଏ ରିକ୍ୱେଷ୍ଟ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହାଦ୍ୱାରା ଆପଣ ଟାଇଟାନିକ୍ ବିଷୟରେ ବହୁତ କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଜାଣିପାରିବେ ଏବଂ ଆପଣ 100% ସିଓର ହେଇଯିବେ ଯେ ଜାହାଜଟି କାହିଁକି ବୁଡ଼ିଥିଲା। ଆପଣ ଥରେ ଭାବି ଦେଖନ୍ତୁ ଯେ ଏତେ ବଡ଼ ଜାହାଜ ସାମାନ୍ୟ ଗୋଟେ ବରଫ ଖଣ୍ଡର ଧକ୍କାରେ କ'ଣ ସମ୍ପୂର୍ଣ୍ଣ ବୁଡ଼ିଯିବ? ତାହା ତ ଆଦୌ ସମ୍ଭବ ନୁହେଁ। ଯଦି ଏହା ଆମକୁ କୁହାଯାଇଛି, ଏହା ସତ କି ନାହିଁ, ଆସନ୍ତୁ ଏଇ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ରୂପେ ଜାଣିବା। ମୁଁ ଏମିତି କିଛି ଫ୍ୟାକ୍ଟ ରିଭିଲ୍ କରିବି, ଯାହାକୁ ଶୁଣିଲା ପରେ ଆପଣ 100% ସିଓର ହେଇଯିବେ ଯେ ଜାହାଜଟି କାହିଁକି ବୁଡ଼ିଥିଲା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଯଥାଶୀଘ୍ର ଆରମ୍ଭ କରିଦେବା। ଆଜିକୁ ପ୍ରାୟ ପାଖାପାଖି 109 ବର୍ଷ ପୂର୍ବେ ଏମିତି ଏକ ବିଶାଳକାୟ ଜାହାଜ ଦୁର୍ଘଟଣା ଘଟିଥିଲା, ଯାହାକି ସାରା ଦୁନିଆକୁ ବିସ୍ମିତ କରିଦେଇଥିଲା। ୟେସ୍ my friend, ମୁଁ ଦୁନିଆର ସବୁଠୁ ଫେମସ୍ ସିପ୍ ଟାଇଟାନିକ୍ ବିଷୟରେ କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ କହିବାକୁ ଯାଉଛି। ଟାଇଟାନିକ୍ ସେ ସମୟରେ ସବୁଠୁ ମହଙ୍ଗା ଏବଂ ଲକ୍ଜରିୟସ୍ ସିପ୍ ଥିଲା, ଯାହାକୁ ମଧ୍ୟ ଦ ଅନସିଙ୍କେବୁଲ୍ ସିପ୍ ବୋଲି ଲୋକେ ଜାଣିଥିଲେ। ଏହାକୁ ତିଆରି କରିବା ପାଇଁ ପାଖାପାଖି ପ୍ରାୟ 26 ମାସ ସମୟ ଲାଗିଥିଲା ଏବଂ 8 ମିଲିୟନରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଥିଲା, ଯାହାକି ବର୍ତ୍ତମାନ 8 ମିଲିୟନ ଡଲାର ପାଖାପାଖି 150 ମିଲିୟନ ଡଲାରଠୁ ମଧ୍ୟ ଅଧିକ ହେବ। ସେଦିନ ରାତି ଥିଲା 14 ଏପ୍ରିଲ 1912। ଏହି ଦିନ ରାତିରେ ଟାଇଟାନିକ୍ ଏକ ଆଇସବର୍ଗ ସହିତ ଧକ୍କା ହୋଇଥିଲା। ଏହାପରେ ଏମିତି ଏକ ଭୟଙ୍କର ଦୃଶ୍ୟ ସୃଷ୍ଟି ହୋଇଥିଲା, ଯାହାକୁ ଆପଣ କେବେ ସ୍ୱପ୍ନରେ ବି କଳ୍ପନା କରିପାରିବେନି। ପ୍ରାୟ ପାଖାପାଖି 2 ଘଣ୍ଟା ମଧ୍ୟରେ ଜାହାଜଟି ସମ୍ପୂର୍ଣ୍ଣ ରୂପେ ବୁଡ଼ିଗଲା। ଜାହାଜରେ ଥିବା 2208 ପ୍ୟାସେଞ୍ଜର ମଧ୍ୟରୁ ମାତ୍ର 712 ଜଣ ହିଁ ବଞ୍ଚିପାରିଲେ। ଏହି ଦୁର୍ଘଟଣା ପରେ ପ୍ରାୟ ବହୁ ଆମେରିକୀୟ ପରିବାର ଦୁଃଖିତ ହୋଇଥିଲେ ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ସେମାନେ ଏହି ଦୁର୍ଘଟଣାରୁ ଓହରି ପାରିନାହାନ୍ତି। ଟାଇଟାନିକ୍ ଉପରେ ଏହି 100 ବର୍ଷ ମଧ୍ୟରେ କେତେ ଯେ କ'ଣ ବହି ଲେଖାଯାଇଛି, କେତେ ମୁଭି ତିଆରି ହୋଇଛି। ପ୍ରକୃତରେ ସେଦିନ କାଳ ରାତିରେ କ'ଣ ଘଟିଥିଲା ଆକ୍ଚୁଆଲି ତାହା କୁହାଯାଇ ନାହିଁ। ଆଜି ମଧ୍ୟ ଲୋକଙ୍କୁ ଲୁଚାଯାଇଅଛି। ଆପଣ ଥରେ ଭାବି ଦେଖନ୍ତୁ ଯେ ଏତେ ବିଶାଳକାୟ ଜାହାଜ, ଯାହାକୁ ତିଆରି କରିବା ପାଇଁ 26 ମାସ ସମୟ ଲାଗିଥିଲା ଏବଂ ସେ ସମୟରେ ଇଞ୍ଜିନିୟରମାନଙ୍କର ଆଡ଼ଭାନ୍ସ ଟେକ୍ନୋଲୋଜି, ସେ ସମୟର ଟେକ୍ନୋଲୋଜିକୁ ଆଧୁନିକ ଟେକ୍ନୋଲୋଜି, ସବୁଠୁ ଶ୍ରେଷ୍ଠ ଟେକ୍ନୋଲୋଜି ବୋଲି ଆଜି ମଧ୍ୟ କୁହାଯାଉଛି, ପ୍ରକୃତରେ କ'ଣ ସାମାନ୍ୟ ଗୋଟେ ଆଇସବର୍ଗର ଧକ୍କାରେ ଜାହାଜଟି ବୁଡ଼ିଗଲା? କିନ୍ତୁ ବହୁତ ରିସର୍ଚ୍ଚ କହିଛନ୍ତି ଯେ ଜାହାଜଟିକୁ ଜାଣିଶୁଣି ବୁଡ଼ାଇ ଦିଆଯାଇଥିଲା। ଆକ୍ଚୁଆଲି କହିବାକୁ ଗଲେ ଟାଇଟାନିକ୍ ଆଇସବର୍ଗ ନୁହେଁ, ବରଂ ଜାହାଜ ଭିତରେ ଲାଗିଥିବା ନିଆଁ ଯୋଗୁଁ ଜାହାଜଟି ବୁଡ଼ି ଯାଇଥିଲା। ଜାହାଜଟି ତାର ଜର୍ଣ୍ଣି ଷ୍ଟାର୍ଟ କରିବା ପୂର୍ବରୁ ତାର ବେସ୍ ପଏଣ୍ଟରେ ନିଆଁ ଲାଗିଯାଇଥିଲା। ଏହାର ସଠିକ୍ ପ୍ରମାଣ ହେଉଛି ଏହି କେତେ ଗୁଡ଼ିଏ ଫଟୋ। ଏହି ନିଆଁ ଜାହାଜ ସାଇଡ଼ରେ ଲାଗିଥିବା ମେଟାଲକୁ ପ୍ରାୟ ପାଖାପାଖି 75% ୱିକ୍ କରିଦେଇଥିଲା। ଏଥିରୁ ଆପଣ ଅନୁମାନ କରିଥିବେ ଯେ ଜାହାଜରେ କେତେ ଭୟଙ୍କର ନିଆଁ ଲାଗିଥିଲା। ଦୁର୍ଭାଗ୍ୟବଶତଃ ଟାଇଟାନିକ୍ର ସେଇ ପାର୍ଟଟି ହିଁ ଆଇସବର୍ଗ ସହିତ ଧକ୍କା ହେଲା, ଯେଉଁଥିପାଇଁ ସହଜରେ ଗୋଟେ ହୋଲ୍ ସୃଷ୍ଟି ହୋଇପାରିଲା। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଯେଉଁମାନେ ଏହି ପ୍ରୋଜେକ୍ଟରେ ଇନଭଲ୍ଭ ଥିଲେ, ସେମାନଙ୍କୁ ଏକଥା ଜଣାଥିଲା। ସେମାନେ ଜାଣିଥିଲେ କି ଏହି ନିଆଁ ଦ୍ୱାରା ପ୍ୟାସେଞ୍ଜରଙ୍କ ଉପରେ ବଡ଼ ବିପଦ ଆସିପାରେ। କିନ୍ତୁ ସେତେବେଳକୁ ସେମାନେ କ'ଣ ବା କରିବେ? ସବୁ ଟିକେଟ୍ ତ ବିକ୍ରି ସରିଥିଲା। ସେଦିନର ଅନ୍ୟ ସବୁ ସିପ୍ ମଧ୍ୟ କ୍ୟାନସଲ୍ କରି ଦିଆଯାଇଥିଲା। ଜାହାଜ ଯଦି ନ ଚାଲେ, ତେବେ କମ୍ପାନୀର ବହୁତ ଟଙ୍କା ଲସ୍ ହେବ। ତେଣୁ ଅଥରିଟିଜ୍ ମାନେ ଚୁପ୍ ରହିଲେ। ଏହାପରେ ସେମାନେ ଜାହାଜଟିକୁ ସାମାନ୍ୟ ବଙ୍କା କରି ଛିଡ଼ା କରିଦେଲେ, ଯେଉଁଥିପାଇଁ ଅନ୍ୟମାନେ ଜାଣିପାରିଲେ ନାହିଁ। ପ୍ୟାସେଞ୍ଜରମାନେ ମଧ୍ୟ ସେ ବ୍ଲାକ୍ ସ୍ପଟ୍କୁ ଦେଖିପାରିଲେ ନାହିଁ। ଏହା ବ୍ୟତୀତ ଆହୁରି କିଛି ଘଟଣା ଅଛି, ଯାହା ଘଟିନଥିଲେ ହୁଏତ ଜାହାଜଟି ଦୁର୍ଘଟଣାଗ୍ରସ୍ତ ହୋଇନଥାନ୍ତା। ଯେମିତିକି ଜାହାଜରେ ବାଇନାକୁଲାର ନ ରହିବା କଥା। ପ୍ରତ୍ୟେକ ଜାହାଜରେ କିଛି ଲୋକ ବାଇନାକୁଲାର ଧରି ସବୁବେଳେ ପାଇଁ ଜଗି ରହିଥାନ୍ତି। ଯଦି ଦୂରରୁ କିଛି ବିପଦ ମାଡ଼ି ଆସୁଛି, ତେବେ ସେ ସଙ୍ଗେ ସଙ୍ଗେ କ୍ୟାପ୍ଟେନ୍ କିମ୍ବା ଅନ୍ୟ ଅଫିସରଙ୍କୁ ଜଣାଇଥାନ୍ତି। ପ୍ରକୃତରେ ଟାଇଟାନିକ୍ ପାଖରେ ବାଇନାକୁଲାର ଥିଲା, କିନ୍ତୁ ତାହା ତା ଅଫିସରଙ୍କ ପାଖରେ ରହିବା ବଦଳରେ କୌଣସି ଗୋଟିଏ ଲକରରେ ବନ୍ଦ ଥିଲା। ଏହି ଲକର ଚାବି ଡେଭିଡ୍ ବ୍ଲେୟର ନାମକ ଜଣେ ଅଫିସରଙ୍କ ପାଖରେ ଥିଲା, ଯାହାକୁ ଲାଷ୍ଟ ସମୟରେ ରିପ୍ଲେସ୍ କରିଦିଆଗଲା। କିନ୍ତୁ ଦୁର୍ଭାଗ୍ୟବଶତଃ ବ୍ଲେୟର ତାଙ୍କ ରିପ୍ଲେସମେଣ୍ଟକୁ ଚାବି ଦେବା ପାଇଁ ଭୁଲିଗଲେ। ଏହି କଥା ଜାହାଜଟି ଚାଲିବାର ପ୍ରାୟ 3 ଦିନ ପରେ ସାମ୍ନାକୁ ଆସିଲା। ଯଦି ସେଦିନ ରାତିରେ ଏହି ବାଇନାକୁଲର ଥାନ୍ତା, ତେବେ ଅଫିସର ନିଶ୍ଚିତ ଭାବେ ଆଇସବର୍ଗକୁ ଦେଖିପାରିଥାନ୍ତେ ଏବଂ ହୁଏତ ଏତେ ବଡ଼ ଇନସିଡେଣ୍ଟକୁ ଆଭଏଡ଼ କରାଯାଇପାରିଥାନ୍ତା। ବାଇନାକୁଲାର ନ ରହିବା ଏକ ଦୁର୍ଭାଗ୍ୟର କାରଣ ଥିଲା, କିନ୍ତୁ ଜାହାଜରେ ରହିଥିବା ଷ୍ଟିୟର କରିବା ଅଫିସରଙ୍କ ଭୟ ଏବଂ ପ୍ୟାନିକ୍ ମଧ୍ୟ ଏହାର ଗୋଟେ ବଡ଼ କାରଣ ଥିଲା। ଯେତେବେଳେ ରବର୍ଟ ହିନସନକୁ ଆଇସବର୍ଗ ଥିବାର ଦେଖାଗଲା, ସେତେବେଳେ ସେ କିମ୍ବା ଭୟରେ କିମ୍ବା କନଫ୍ୟୁଜନରେ ଭୁଲ ଦିଗକୁ ମୋଡ଼ି ଦେଇଥିଲେ। ଏହାଦ୍ୱାରା ଜାହାଜଟି ଆଇସବର୍ଗଠୁ ଦୂରେଇ ଯିବା ବିପରୀତରେ ଜାହାଜଟି ଆଇସବର୍ଗ ଉପରେ ଗୋଟି ହେଲା। ସେହି ସମୟରେ ସିପ୍ ଚଲାଇବା ପାଇଁ ପାଖାପାଖି ଦୁଇଟି ଅର୍ଡ଼ର ଲାଗୁ ରହିଥିଲା, ଗୋଟେ ଟିଲାଇନ୍ ଅର୍ଡ଼ର, ଗୋଟେ ରଡନ୍ ଅର୍ଡ଼ର। ଟିଲାଇନ୍ ଅର୍ଡ଼ରରେ ସିପ୍କୁ ଗୋଟିଏ ଦିଗକୁ ମୋଡ଼ିବା ପାଇଁ ଷ୍ଟେରିଂକୁ ବିପରୀତ ଦିଗକୁ ମୋଡ଼ିବାକୁ ପଡ଼ୁଥିଲା। ଏହାର ଠିକ୍ ବିପରୀତ ରଡନ୍ ଅର୍ଡ଼ର ଥିଲା। କିନ୍ତୁ ଟାଇଟାନିକ୍ଟି ଟିଲାଇନ୍ ଅର୍ଡ଼ର ଉପରେ ୱାର୍କ କରୁଥିଲା। ସେତେବେଳେ ରିଚାର୍ଡ ଭୟରେ କିମ୍ବା କନଫ୍ୟୁଜନରେ ରଡନ୍ ଅର୍ଡ଼ର ଭାବି ତାକୁ ଭୁଲ ଦିଗରେ ମୋଡ଼ିଥିଲେ। ଏହାପରେ ତ ଟାଇଟାନିକ୍ ଜାହାଜ ଯାହା ଘଟିଲା ତ ଆପଣ ଜାଣିଥିବେ। ଏହା ବ୍ୟତୀତ ଟାଇଟାନିକ୍ର ଆଉ କିଛି ଦିଗ ପ୍ରତି ଯଦି ଧ୍ୟାନ ଦିଆଯାଇଥାନ୍ତା, ତେବେ ହୁଏତ ଆଉ କିଛି ଜୀବନ ବଞ୍ଚା ଯାଇପାରିଥାନ୍ତା। ଟାଇଟାନିକ୍ର ସବୁ ପାସେଞ୍ଜରଙ୍କ ପାଇଁ କମ୍ ସେ କମ୍ 60ଟି ଲାଇଫ୍ ବୋଟ୍ ରହିବା କଥା, କିନ୍ତୁ ଟାଇଟାନିକ୍ର ବିଲ୍ଡର କେବଳ ମାତ୍ର 48ଟି ଲାଇଫ୍ ବୋଟ୍ ତିଆରି କରିଥିଲେ। ଏହାପରେ ମଧ୍ୟ ସ୍ପନ୍ସରଙ୍କ କହିବା ଅନୁସାରେ ମାତ୍ର 20ଟି ଲାଇଫ୍ ବୋଟ୍ ରଖାଯାଇଥିଲା, କାରଣ 48ଟି ଲାଇଫ୍ ବୋଟ୍ ରଖିବା ଦ୍ୱାରା ଡେକ୍ଟି ଭଲ ଦେଖାଯାଉନଥିଲା, ଜାହାଜଟି ଅସୁନ୍ଦର ଲାଗୁଥିଲା। ପ୍ରତ୍ୟେକ ସିପ୍ର ଗୋଟେ ଏମର୍ଜେନ୍ସି ଡ୍ରିଲ୍ କରାଯାଇଥାଏ। ଏଥିରେ ପାସେଞ୍ଜରଙ୍କୁ ଲାଇଫ୍ ଜ୍ୟାକେଟ୍ ପିନ୍ଧାଇବା, ଲାଇଫ୍ ବୋଟ୍ କିପରି ଓହ୍ଲାଇବା, ଲୋକଙ୍କୁ ସେଥିରେ କେମିତି ବସାଇବା, ସିଟିଂ ଆରେଞ୍ଜମେଣ୍ଟ ଇତ୍ୟାଦି ଇତ୍ୟାଦି ଶିଖାଯାଇଥାଏ। କିନ୍ତୁ ପ୍ରୋଜେକ୍ଟ ଅନୁସାରେ ଯେଉଁଦିନ ଟାଇଟାନିକ୍ଟି ବୁଡ଼ିଗଲା, ଏ ଡ୍ରିଲ୍ଟି ସେଇଦିନ କରିବାର ଥିଲା, କିନ୍ତୁ କ୍ୟାପ୍ଟେନ୍ ଏହି ଡ୍ରିଲ୍କୁ କ୍ୟାନସେଲ୍ କରିଦେଇଥିଲେ। ଏହାଦ୍ୱାରା ଲାଇଫ୍ ବୋଟ୍ ଓହ୍ଲାଇବା 10 ମିନିଟ୍ ଲାଗିବା ବଦଳରେ ପାଖାପାଖି ଅଧଘଣ୍ଟା ସମୟ ଲାଗିଥିଲା। ପ୍ରତ୍ୟେକ ଲାଇଫ୍ ବୋଟ୍ରେ 65 ଜଣ ବସିବା କଥା, କିନ୍ତୁ ଫାଷ୍ଟ ଲାଇଫ୍ ବୋଟ୍ରେ ମାତ୍ର 27 ଜଣଙ୍କୁ ବସାଯାଇଥିଲା। ଏହି ଛୋଟ ଛୋଟ କାରଣ ଯୋଗୁଁ ସେହି କାଳ ରାତିରେ ପ୍ରାୟ 1500ରୁ ଅଧିକ ଲୋକଙ୍କ ଜୀବନ ଯାଇଥିଲା। ଏହା ଇତିହାସର ସବୁଠୁ ବଡ଼ ଜାହାଜ ଦୁର୍ଘଟଣା। ତ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ ଅଲ୍ ପୋଜିସନ୍ରେ ରଖନ୍ତୁ। ଧନ୍ୟବାଦ।